ଆଜ୍ଞା ଆମର ଗାଁରୁ ଟିକେ ଆଗକୁ ଗଲାବେଳକୁ ମୋର ମାଉସୀ ଘର ଗାଁ ପଡ଼ିଆର ବୁଝିପାରୁଛନ୍ତି, ଏ ମୋର ଯେଉଁ କୋରାପୁଟ ବା ବୁଝିପାରିଲେ, ତାଙ୍କେ ମୁଁ ସେଇଠି ଏମିତି ଛୁଟିରେ ଆକା ଯିବାର, ଏବେ କିଛି କାମଧନ୍ଦା ନଥିଲା ହେଲେ ଟିକେ ପଳେଇଥିଲି, ଗଲାବେଳକୁ ବାଟୁଟାରେ ଅଟୋଟାରେ ଦେଖିଲା ବେଳକୁ ଓହ୍ଲେଇ ପଡ଼ିକି ମାଡ଼ଗୋଳ ପାଟିତୁଣ୍ଡ ଲାଗୁଛନ୍ତି, ଝିକା ଝିକି ହେଉଛନ୍ତି ବିଚ୍ ରୋଡ଼ରେ। ମାଡ଼ଗୋଳ ଝିକା ଝିକି ଲାଗିଲେ ମାତ୍ର ମୁଁ ଆଉ ରହିପାରିବିନି, ମାତ୍ର ମୁଁ କ'ଣ କ'ଣ ବୋଲି ମୋର ହେଇଯିବ, ମଣିଷରେ ମଣିଷର ମାଡ଼ଗୋଳରେ ଦେଖିବନି ଆଉ କ'ଣ କୁକୁର ବିଲେ ହେଇଛନ୍ ନା ଟେକା ମାରିବ ତାଙ୍କେ, ସେଇଟା ବି ଭୁଲ ହେଲେ ମୋର ମନଟା ଟିକେ ଅଲଗା ପ୍ରକାର, ମୁଁ ଟିକେ କୁଦି ପକେଇକି ଯାଇକି ଦେଖିଲା ବେଳକୁ କି ଅବସ୍ଥା ଦେଖନ୍ତୁ। ଏ ଭାଇ ରୁହ ବା, ଏତେ କିଅଣ ବକା ବକି ହଉଛ, ତାଙ୍କେ ବକୁଛନ୍ତି ମତେ ନାଗୁଛି, ଏଇଠି ଯୋଉ ଭାଇନା ଜଣକ ବେଶୀ ଗପୁଛନ୍ତି ତାଙ୍କେ ବୋଧେ ବେଶୀ ଗପିବାର PhD କରିଛନ୍ତି, ଆଉ ଏଇ ଭାଇନା ତ ଠିକ କଥା କହୁଛନ୍ତି ଟିକେ ଶୁଣୁନାହାନ୍ତି। ହେ ଭାଇ ମାଡ଼ୋଳ ଲାଗିଲେ ରେ, ଧର ରେ ଧର, ଏ ଭାଇ ଭାଇ ଧରିଲେ ରେ, ଅଲଗା ଅଲଗା କରିଦେ ମତେ ଯାହା ନାଗୁଛନ୍ତି ପିଟାପିଟି ହେଇଯିବେ ଏଇଠି। ଆଉ ଆଜ୍ଞା ପିଟାପିଟି ହବାଟା ସ୍ୱାଭାବିକ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି, ଆଜି ମରିବି ନହେଲେ ମାରିବି, ନାଇଁ ଆଜ୍ଞା ଇଏ ମରିବେନି କି ମାରିବେନି, କିନ୍ତୁ ଏଇ ଯେଉଁ ଲୋକ ବେଶୀ ବକୁଛନ୍ତି ତାଙ୍କେ ଆଙ୍କେ ଧମକ ଦେଉଛନ୍ତି ଯେ ପିଟିକି ମାରିଦେବୁ ଜୀବନ କାଳରୁ ଶେଷ କରିଦେବୁ, ଶୁଣିପାରିଲେନି, ଏଇଠି ହେଇଥିଲେ ସିନା ଶୁଣିବେ ରେ, ମୋର ପୁରା ଭିତରେ ବୁଝିଲେ ପୁରା ସିଗରେଟ୍ କ୍ୟାମେରା ନାଗିଛି, ସେଇଥିରେ ମୁଁ ଦେଖିଲି, ଆପଣ ଦେଖିବେ ଆଉ ନାହାନ୍ତି। ଆଜ୍ଞା ଏଇ ଯୋଉ ଭାଇନା ଜଣକ ଛିଡା ହେଇଛନ୍ତି ସିଏ ହଉଛନ୍ତି ଜିତେନ୍ଦ୍ର ପଡିକା, ଆଉ ଇଏ ଯୋଉ ଅଫିସରେ ଛିଡା ହେଇଛନ୍ତି ତାହା ହଉଛି ବଡ ସାରାପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ, ବୁଝିପାରିଲେ, ଆଉ ସେଇଠି ଯୋଉ ଲୋକମାନେ ବସିଛନ୍ତି ଅବଭିୟସ୍ଲି ସେମାନେ ହଉଛନ୍ତି ପଞ୍ଚାୟତ କାର୍ଯ୍ୟାଳୟର ମେମ୍ବର ମାନେ, ବୁଝିପାରୁଛନ୍ତି, ଆଉ ତାଙ୍କେ କେମିତି ଗୋଟେ ଲୋକ ଉପରେ ପାଞ୍ଚ ଜଣ ଯାକ ଝିକି ପଡ଼ୁଛନ୍ତି ଖାଲି ଦେଖନ୍ତୁ, ଏଠି ପୁରା ଜୋର ଜାର ମୂଲକ ତାର ପାଟି ଚିଲେଇ କହିପାରିଲେ କଥା ସୁନ୍ଦର ଦେଖୁନାହାନ୍ତି, ବାପାରେ ରୁହ ବା ଥ ବା ତାର ତାଙ୍କ କଥା ଟିକେ ଶୁଣ, ତାଙ୍କେ ତ ଝଗଡ଼ା କରୁନାହାନ୍ତି, ଗୋଟେ ଲୋକ ତମେ ପୁରା ଚାରିଆଡ଼ୁ ଚୋବେଇ ଦେଲା ଭଳିଆ କେମିତି ହେଉଛ ବା, ଦେଖ ସାମ୍ନାରେ ଜଣେ କେମିତି ଚୋବେଇ ଦେଲା ଭଳିଆ ହେଉଛନ୍ତି, ଏକାନୀ ଜଣେ କେମିତି ହେଉଛନ୍ତି, ଆଉ ସେକାନୀ ଭାଇନା ଉଠି ପଡ଼ି ଡେଇଁ ପଡ଼ୁନ ଭାଇନା ତାଙ୍କ ଉପରକୁ, ହେ ବାବା ଭାଇ ତୁମେ ହାତ ଉଠେଇ ଦେଲ କିଏ, ଭାଇ ଇଏ ବି ଚାପଡ଼ ମାରିଦେଲେ, ଆଉ କ'ଣ ହବ, ସରିଲା ମହାଭାରତ ଆରମ୍ଭ ହେଲା ଆଉ। ଆଜ୍ଞା ଏଇ ଯେଉଁ ମହାଭାରତଟା ଆପଣ ଦେଖିଲେ, ଆପଣ ସେଇଟା ପଛରେ ଆଗ ଦେଖିଦେଲେ ଯେଉଁଟା ସେଇଟା ପଛରେ, ଯେଉଁଟା ଏବେ ଦେଖୁଛନ୍ତି ସେଇଟା ଆଗରେ, ଏଇଠୁ ଯାତ୍ରା ନାଗିକି ବାହାରେ ଯାଇକି ପୁଣି ଦେଖନ୍ତୁ କେମିତି ହେଲେଣି। ଆଜ୍ଞା ଇଏ ହେଉଛନ୍ତି ବଡ଼ସାରାପଲ୍ଲୀର ଲୋକ ଜିତେନ୍ଦ୍ର ଭାଇନା, ଆଙ୍କେ ଆସିଥିଲେ ଆଙ୍କୁ ପ୍ରଶ୍ନ କରିବାକୁ, ମାନେ ଏ ପଞ୍ଚାୟତ ଅଫିସରେ ପ୍ରଶ୍ନ କରିବାକୁ, ଏ ଯେଉଁ ହିତାଧିକାରୀ ଚୟନ ବିଲ୍ ବିଷୟ ଏଇ ବିଷୟରେ ଡିସ୍କସନ କାଢ଼ିବାକୁ ଆଇଥିଲେ, କିନ୍ତୁ ଏଠି ଡିସ୍କସନଟା ପହଞ୍ଚିଗଲା ମହାଭାରତ ପାଖରେ। କ'ଣ କ'ଣ ବାପାରେ କହିଲେଣି, ତୁ କିଏ ଥାର୍ଡ ପର୍ସନ, ଫାଷ୍ଟ ପର୍ସନ ବିଜେଡି ନେତା, ସେକେଣ୍ଡ ପର୍ସନ ବିଜେଡି କର୍ମୀ, ଆମେ ହେଲୁ ଥାର୍ଡ ପର୍ସନ, କ'ଣ ଭାଇନା ତ ମୁହଁରେ କହିଲେଣି, ମୁଁ ଆଉ ଅଧିକାଟା କ'ଣ କହିବି, ଏଇଟା ବାକି ଥିଲା। ଆଜ୍ଞା ଇଏ ଯୋଉ ସାର ଏବେ କହୁନଥିଲେ ଥାର୍ଡ ପର୍ସନ, ତାଙ୍କେ ହଉଛନ୍ତି ଫାଷ୍ଟ ପର୍ସନ, ମାନେ ବିଜେଡିର ବଡ ନକ, ମାନେ ସମିତି ସଭ୍ୟ ସିନାଜୀ ସାର। ତାଙ୍କେ ଯେହେତୁ ଫାଷ୍ଟ ପର୍ସନ, ଲୋକମାନଙ୍କୁ ସାଧାରଣ ଲୋକଙ୍କୁ ତ କହିବେ ନା ଥାର୍ଡ ପର୍ସନ,
ଆଜ୍ଞା ମୁଁ ଗୋଟେ କଥା କହିବି, ଏଠି ମାଡ଼ଗୋଳ କରିବାର କୌଣସି କଥା ନାହିଁ। ଆଉ ପ୍ରଥମେ ଏଇ ଯେଉଁ ଫାଷ୍ଟ ପର୍ସନ ସାର ଜଣଙ୍କର ହାତ ଉଠାଇବାର ବି କୌଣସି ଅଧିକାର ନଥିଲା। ତମକୁ ସେ ପ୍ରଶ୍ନ ପଚାରୁଛନ୍ତି, ତମେ ତାଙ୍କର ସିଧା ଉତ୍ତର ଦେଇଦେବ। ତମେ ତ ତମେ ବୋଧେ କିଛି ଗପଲାତି କରୁଛ, ସେଇଥିପାଇଁ କି ଉତ୍ତର ଦେବା ବଦଳରେ ଚଟକଣା ଦେଇଦେଲ, ଆଉ ତାଙ୍କେ ବି ଦେଇଦେଲେ। ଏତିକିରେ ମୋତେ ନାଗୁନି ଗଣ୍ଡଗୋଳ ସରିବ, ଆଗକୁ ବି ବଢ଼ିବ। ଆଶା କରୁଛି ଗଣ୍ଡଗୋଳ ନ ବଢ଼େଇକି କଥାର ଯଦି ସମାଧାନ କରିଦେବ ତାହେଲେ କିଛି ହେବନି। ନହେଲେ ଭିଡ଼ିଓ ତ ଆମ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ବି ଥିବ। ଆଇନକୁ ଆଗ ଯିଏ ହାତକୁ ନେଇଛି ତାଙ୍କେ ଭିତରକୁ ଯିବେ। ହଉ ଆଜ୍ଞା, କିଏ ଭିତରକୁ ଯିବ, କିଏ ବାହାରେ ରହିବ, କି କଥା ସମାଧାନ ହେଇଯିବ, ସେଟା ତ ସମୟ କହିବ।